ପଦମପୁରର ଉପନିର୍ବାଚନରେ ସରକାରୀ ଦଳ ସମସ୍ତ ମର୍ଯ୍ୟାଦାକୁ ଉଲ୍ଲଂଘନ କରିଦେଲେ, ସମସ୍ତ ଲକ୍ଷଣ ରେଖାକୁ ଉଲ୍ଲଂଘନ କରିଦେଲେ। ଇଏ ନିର୍ବାଚନରେ ଯେଭଳି ଭାବରେ ନିର୍ବାଚନ ପ୍ରଚାର ହେଲା ପରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସାରା ପ୍ରଦେଶରୁ ଆସିକରି ବିଭିନ୍ନ ସ୍ଥାନରେ ରହିଛନ୍ତି ଏବଂ ଗୋଟିଏ ସଂସଦ ହିସାବରେ ମଧ୍ୟ ଉକ୍ତ ନିର୍ବାଚନ ମଣ୍ଡଳୀର ସଂସଦ ଥିବା ସତ୍ତ୍ୱେ କାଲି 4ଟା ପରେ ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲି। କିନ୍ତୁ ସେମାନେ ଅଛନ୍ତି ଗାଁ ଗଣ୍ଡାରେ ଯାଇକରି ପଇସା ବାଟୁଛନ୍ତି, ଧରା ପଡ଼ୁଛନ୍ତି, ଲୋକମାନଙ୍କଠାରୁ ଭର୍ସନାର ଶିକାର ହେଉଛନ୍ତି ଏବଂ ଏସବୁ ଦେଖିବା ସତ୍ତ୍ୱେ ମଧ୍ୟ ପ୍ରଶାସନର ନିରବତା ବହୁତ ଚିନ୍ତାର ବିଷୟ ଗଣତନ୍ତ୍ର ପାଇଁ। ଗୋଟିଏ ଦଳ ନିର୍ବାଚନରେ ଜିତିବାଟା ଯେତିକି ଜରୁରୀ, ଦଳମାନଙ୍କର ପରାସ ହେବା କଥା, ଗଣତନ୍ତ୍ରକୁ କେମିତି ରୁଦ୍ଧିମନ୍ତ କରିବେ, ରକ୍ତାକ୍ତ କରିବେ ନାହିଁ, ବିଭତ୍ସ ଭାବରେ ହତ୍ୟା କରିବେ ନାହିଁ, ସେଟା ଆହୁରି ମହତ୍ତ୍ୱପୂର୍ଣ୍ଣ। ମୋତେ ଲାଗୁଛି ଯେ ଓଡ଼ିଶାର ଇତିହାସରେ ଇଏ ଉପନିର୍ବାଚନ ଗଣତନ୍ତ୍ରକୁ ରକ୍ତାକ୍ତ କରିବା, ରକ୍ତରଞ୍ଜିତ କରିବାର ବୋଧେ ଚରମ ନିଦର୍ଶନ ହେବ ସରକାରୀ ଦଳ ଏବଂ ସରକାରୀ କଳ ଦ୍ୱାରା। ଏବଂ ଗୋଟେ ଦଳ ନିର୍ବାଚନ ଲଢ଼ିକରି ସରକାର ଗୋଟେ ନିର୍ବାଚନ ଲଢ଼ିଲା ଭଳିଆ ଲାଗୁଛି, ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଗଣମାଧ୍ୟମ ବିରୁଦ୍ଧରେ ମଧ୍ୟ ଆକ୍ରୋଶମୂଳକ ଭାବରେ ବିଭିନ୍ନ ଜାଗାରେ ଆକ୍ରମଣ ହେଉଛି, ତେଣୁ ସାମଗ୍ରିକ ଭାବରେ ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ଭଳିଆ ଲାଗୁନାହିଁ। ବର୍ତ୍ତମାନ ବି ସମୟ ଅଛି, ସରକାରୀ ଦଳ ଏଥିରୁ ବିରତ ହୁଅନ୍ତୁ। ନିର୍ବାଚନର ପ୍ରଚାର ସରିଗଲାଣି, ଲୋକମାନଙ୍କୁ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ସୁଯୋଗ ଦିଅନ୍ତୁ।